ବିଜେପି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ସାମିଲ ହୋଇଛନ୍ତି, ନିଜର ବକ୍ତବ୍ୟ ମଧ୍ୟ ରଖିଛନ୍ତି। ସେ କାହିଁକି ପଦ୍ମ ଧରିଲେ ବୋଲି ନିଜ ବକ୍ତବ୍ୟରେ ମଧ୍ୟ କହିଛନ୍ତି। ତେବେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏ ହେଉଛି ବଡ଼ ମିଶ୍ରଣ ପର୍ବ। ଏବଂ ଯେଉଁ ପ୍ରକାରର ଆମେ ଦେଖୁଛେ ସାରା ଦେଶରେ ଯେଉଁ ପ୍ରକାର ଭାବରେ ଯେଉଁ ପ୍ରକାରର ଭାବ ନେଇକି ଯେଉଁ ସୂଚନା ନେଇକି ଯେଉଁ ଚିନ୍ତା ନେଇକି ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ଚାହିଁବି ଯେ ଯେଉଁଟା ସବୁବେଳେ ସେ କହୁଛନ୍ତି ଯେ ଡବଲ ଇଞ୍ଜିନର ସରକାର, ମୁଁ ଭାବୁଛି ଏଇଥର ଓଡ଼ିଶାରେ ସେ ଡବଲ ଇଞ୍ଜିନର ସରକାର ହେବ। ଏବଂ ତା'ର ସବୁଠୁ ବଡ଼ ଉଦାହରଣ ହେଉଛି ଉତ୍ତରପ୍ରଦେଶ, ସେ ଜାଗାରେ ଯେଉଁଭଳି ଭାବରେ ଥିଲା ଏବଂ ଯେଉଁ ପ୍ରକାରର ବିକାଶ ସେ ଜାଗାରେ ହେଇଛି, ମୁଁ ଚାହିଁବି ଯେ ସେଭଳି ଭାବରେ ଆମ ଓଡ଼ିଶାର ସେମିତି ବିକାଶ ହେଉ, ଯେଉଁ ଜାଗାରେ କି ପ୍ରାକୃତିକ ସମ୍ପଦରେ ଭରି ହୋଇକି ରହିଛି କିନ୍ତୁ ତା'ର ଯେଉଁ ଦୁରୁପଯୋଗ ଚାଲିଛି ତା'ର ସଦୁପଯୋଗ ହେଉ ଏବଂ ଓଡ଼ିଶାବାସୀ ତା'ର ସେଇଟା ଯାହା ଆମର ପ୍ରଦେଶ ଆମର ଯେଉଁ କମିଟି ରହିଛି ସେମାନେ ବା ରାଷ୍ଟ୍ରୀୟ କମିଟି ରହିଛି ଯାହା ନିଷ୍ପତ୍ତି ନେବେ ସେମାନେ ସେଇଟା ହିଁ ସୁରକ୍ଷା, ସେଇଟା ଯାହା ପାର୍ଟି ନିଷ୍ପତ୍ତି ନେବ, ମୁଁ ତ ପାର୍ଟି କହିବିନି ପରିବାର କହିବି, ତେଣୁକରି ଭାରତୀୟ ଜନତା ପରିବାର, ତେଣୁକରି ପରିବାରରେ ଯାହା ନିଷ୍ପତ୍ତି ହେବ ସେଇଟା ଶିରୋଧାର୍ଯ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।